ଆଜି ଆମ ଗହଣରେ ଅଛନ୍ତି ଆନନ୍ଦପୁର ରିଟେଲର ସଂଘର ଯିଏକି କାର୍ଯ୍ୟନିର୍ବାହୀ ସମ୍ପାଦକ ଅଛନ୍ତି ତୁଷାରକାନ୍ତ ଦାସ। ନବବର୍ଷ ଶୁଭେଚ୍ଛାରେ ଆନନ୍ଦପୁର ପୌରାଞ୍ଚଳର 16 ୱାର୍ଡ଼ର ସମସ୍ତ ରିଟେଲର ବନ୍ଧୁ ତାଙ୍କୁ ନବବର୍ଷ ଶୁଭେଚ୍ଛା ଜଣାଇଛନ୍ତି। ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ଦୀପଦ କଥା। ଆନନ୍ଦପୁର ରିଟେଲର ସଂଘର ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆନନ୍ଦପୁର ରିଟେଲର ସଂଘମାନଙ୍କୁ ଅନୁରୋଧ କରୁଅଛି ସେ ଯେପରି ଭାବରେ ଲୋକମାନଙ୍କର ଜିନିଷପତ୍ରକୁ ନେଇକି ସୁଚାରୁ ରୂପେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି ସେଇଟା କେମିତି ସବୁବେଳେ ବଜାୟ ରଖନ୍ତୁ, ଏହା ମୋର କାମନା।